ପ୍ରାନ୍ତ କାଳରେ ଉଠରେ ଶରଦ ଜିତ ଆନନ ମୋ ବେଣୁ ପାଣି ପୂର୍ବ ଦିଗୁ ପିତା ପୁତ୍ର ସୂର୍ଯ୍ୟ ଉଦୟ ହେଲେଣି ଭର୍ଗ ଆଳେ ଦର୍ଶନ ରାବିଲେଣି ରେ ମୋହନ ଭୂଷୁରେ ସ୍ନାନ ସାରିଣ ବେଦ ପଠନ କଲେଣି ଗ୍ରୀବ ଭାଙ୍ଗି କୁମୁଦିନୀ ହରାଇ ଚନ୍ଦ୍ରବଦନୀ ପ୍ରଭାକର ଦେଇ ଅବ୍ଜ ଆଡ଼ ନେତ୍ରେ ଚାହିଁଲାଣି ସାରିକା ଶୁକ ଡାହୁକ କପୋତ ପାରାଇ ଶୁକ ଉଚ୍ଚ ସ୍ୱରେ ଡାକିଲେଣି ନିଶି ହେବାରୁ ଯାମିନୀ ଉଠରେ ଶରଦ ଜିତ ଆନନ ମୋ ବେଣୁ ପାଣି ଭର୍ଗ ଆଳେ ଦର୍ଶନ ଶୁଭିଲାଣି ରେ ମୋହନ ଭୂଷୁରେ ସ୍ନାନ ସାରିଣ ବେଦ ପଠନ କଲେଣି ଶାସ୍ତ୍ରରେ ମୁଁ ଅଛି ଶୁଣି ପ୍ରତେ ନିଦ୍ରା ଗଲେ ପୁଣି ଆୟସ ହୁଇହାନି ଏଣୁ ହୁଏ ମୁଁ ଦୁଃଖିନୀ ସେ କୃଷ୍ଣ ପଦାର୍ଜେ ଧ୍ୟାନ କରେ ବିଦ୍ୟାଧରହୀନ ଦୟା କର ନନ ନାନ ଏତିକି ମୋର ମାଗୁଣି